ବଲିଉଡ୍ର ଜଣାଶୁଣା ଡିରେକ୍ଟର ହେଉଛନ୍ତି କରଣ ଜୋହର ଏବଂ ତାଙ୍କର ପପୁଲାର ଶୋ ହେଉଛି କଫି ୱିଥ୍ କରଣ, ଯେଉଁଥିରେ ଅନେକ ସେଲିବ୍ରିଟି ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ଖୁଲାସା କରନ୍ତି। ସେମାନଙ୍କର ଲଭ୍ ଲାଇଫ୍, ପସନ୍ଦ ଅପସନ୍ଦ, ତା ଛଡ଼ା ପ୍ରିୟ ଅଭିନେତା ଅଭିନେତ୍ରୀ ଏବଂ ବି ଟାଉନ୍ର ଗସିପ୍ ଆଦି ଏ ବିଷୟରେ ମନଖୋଲା କଥାବାର୍ତ୍ତା କରନ୍ତି। ଆଉ ଏହି ଶୋର ବିଜେତାଙ୍କୁ ମିଳେ ଏକ ଗିଫ୍ଟ ହ୍ୟାମ୍ପର। ହେଲେ ଏହି ହ୍ୟାମ୍ପରରେ କ'ଣ ରହିଛି ତାହା ଏଯାବତ୍ ଲୋକ ଜାଣିନଥିଲେ। ହେଲେ ଏହି ହ୍ୟାମ୍ପରର ସସ୍ପେନ୍ସ ଏବେ ଖୋଲିଛି। ଡିଜ୍ନି ପ୍ଲସ୍ ହଟ୍ଷ୍ଟାର ଏକ ଭିଡିଓ ସେୟାର କରିଛି। ଏଥିରେ କରଣ ହ୍ୟାମ୍ପରରୁ ପରଦା ଉଠାଉଥିବାର ନଜର ଆସିଛନ୍ତି। ଏନେଇ କରଣ କହିଛନ୍ତି ଏହା ସବୁଠାରୁ ସୁନ୍ଦର ଆୱାର୍ଡ ଭଳି, ଏବଂ ଏହି ବକ୍ସକୁ କରଣଙ୍କ ବନ୍ଧୁ ଦୀପ୍ତି ଗୋଏଙ୍କା ଏବଂ ତାଙ୍କ ଟିମ୍ ଡିଜାଇନ୍ କରିଛନ୍ତି। ବକ୍ସରେ ଚମତ୍କାର ଅଳଙ୍କାର, ମାର୍ଶାଲ ଆକ୍ସନ୍, ସ୍ପିକର, ଅଡି ଏକ୍ସପ୍ରେସ୍ ମୋବାଇଲ, ଆମାଜନ୍ ଇକୋ ସୋଟ 10, ମହଙ୍ଗା ଚା, ଟି ମେକ୍, ଚକୋଲେଟ୍, ବିଭିନ୍ନ ପ୍ରକାରର ମିଠା, କଫି ୱିଥ୍ କରଣର ମଗ୍ ସହିତ ଆହୁରି ଅନେକ ଜିନିଷ ଅଛି ଯାହାକୁ ସେ କ୍ୟାମେରାରେ ଦେଖାଇ ନାହାନ୍ତି। ଏଥିରେ ମଧ୍ୟ ସାମିଲ ହୋଇଛି ସାମ୍ପେନ୍, ମୋବାଇଲ ଫୋନ୍ ଏବଂ ପରଫ୍ୟୁମ୍। କଫି ୱିଥ୍ କରଣର 7ଟି ସିଜିନ୍ ଆସିଛି। ପ୍ରତ୍ୟେକ ଥର ଭଳି ଏ ବର୍ଷ ମଧ୍ୟ ତାଙ୍କ ଶୋରେ ଅନେକ ଚଟପଟା ଖୁଲାସା ହୋଇଛି। ଶୋରେ ଆଲିଆ ଭଟ୍ଟ, ରଣବୀର ସିଂ, ସାରା ଅଲ୍ଲୀ ଖାନ, କରିନା କପୁର, ଅମୀର ଖାନ, ସାମନ୍ଥା, ଅକ୍ଷୟ କୁମାର, ବିଜୟ ଦେବରକଣ୍ଡା, ଅନନ୍ୟା ପାଣ୍ଡେ ଆଦି ଅନେକ ସ୍ୱତନ୍ତ୍ର ଅତିଥି ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।